ଗତକାଲି ଅପରାହ୍ନ ସମୟରେ ଭଦ୍ରାସାଇ ଟୋଣ୍ଟ ଛକଠାରେ ଏକ ସିରିୟସ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ଦୁଇଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଏକ ବାଇକ୍ ଯୋଗେ ଗୁଆଲିପଟୁ ଭଦ୍ରାସାହି ଅଭିମୁଖେ ଆସୁଥିବା ଦୁଇଜଣ ଯୁବକଙ୍କୁ ପଛପଟୁ ଏକ ଆଇରନ୍ ବୋଝେଇ ଟ୍ରକ୍ ଚାପି ଦେଇଥିବା ଅନୁମାନ କରାଯାଇଛି ଏବଂ ଘଟଣା ଘଟାଇଥିବା ଆଇରନ୍ ବୋଝେଇ ଟ୍ରକ୍ଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବଡ଼ବୀର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦୁଝର ବଡ଼ବୀରରୁ ସଜାଦ ଆଲମଙ୍କ ରିପୋର୍ଟ, ଏ1 ଓଡ଼ିଶା।